ପାଟପୁର ଗାଁରେ ପାଣି ସମସ୍ୟା। ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ। ନଳକୂପରୁ ବାହାରୁଛି ହଳଦିଆ ରଙ୍ଗର ପାଣି। ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ। କଟକ ଜିଲ୍ଲା ବାଙ୍କୀ ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପାଟପୁର ଗାଁରେ ଜଳ କଷ୍ଟ। ମାତ୍ର 1200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଶୋଷ ମେଣ୍ଟାଉଛି ଗୋଟିଏ ମାତ୍ର ନଳକୂପ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରୁ ବାହାରୁଛି ହଳଦିଆ ରଙ୍ଗର ପାଣି, ଫଳରେ ଅନେକ ସମୟରେ ଲୋକେ ଏହି ପାଣି ପିଇ ରୋଗରେ ପଡ଼ୁଛନ୍ତି। ବ୍ଲକ ଅଫିସଠାରୁ 3 କିଲୋମିଟର ଦୂରରେ ଥିବା ଏହି ଗାଁରେ ଉତ୍କଟ ଜଳ କଷ୍ଟ। ନଳକୂଅରୁ ବ୍ୟବହାର କରୁଛୁ କିନ୍ତୁ ସେ ପାଣି ଉପଯୋଗୀ ନୁହେଁ, ଭାରି ହଇରାଣ ହେଉଛୁ। ସେ ପାଣି ଗୁଡ଼ା ପିଇଲେ ପିଲାମାନଙ୍କର ରୋଗ ବୈରାଗ ହେଉଛି, ଆଉ ରୋଷେଇବାସ ବି କରିପାରୁନୁ, ଆଉ କୂଅରୁ ବି ପାଣି ବି ସେମିତି ସଫିସିଏଣ୍ଟ ହେଉନି। ଲୋକମାନେ ବହୁତ ପରିମାଣରେ ହଇରାଣ ହେଉଛନ୍ତି। ବୃଦ୍ଧ ବୁଢ଼ା ବୁଢ଼ୀ ଆଉ ଏଜେଡ଼ ଲୋକମାନେ ପାଣି କାଢ଼ି ପାରୁନାହାନ୍ତି, ଆଉ ପୋଖରୀ ପୋଖରୀରୁ ଆଣିକି ବି ବହୁତ ପାଣି ବ୍ୟବହାର କରୁଛନ୍ତି। ପିଇବା ପାଇଁ 3 କିଲୋମିଟର ଯାଉଛନ୍ତି ପାଣି ପିଇବା ପାଇଁ ଆଣିବା ପାଇଁ। ଏଗୁଡ଼ା କେବେଠୁ ଆମେ ବର୍ତ୍ତମାନ ମୋତେ 55 ବର୍ଷ ହେଲାଣି, ହୁଏତ ଆମ ବାପା ମାଆ ବି ଏମିତି ପାଣି ଛେଦ ଦେଉଥିଲେ, ପାଣି ମଗେ ମଗେ ପାଣି ବି କୂଅରୁ ବାହାରୁଥିଲା, ଆଉ ଏବେ 100 ବର୍ଷ ଦୂରରୁ ବି ପାଣି ଆଣିଥିଲେ। ସବୁ ବର୍ଷ ବି ସମସ୍ୟା ଲାଗି ରହିଛି, ପାଣି ବିଲକୁଲ ଆମ ଗାଁକୁ ଆସୁନି। ପାଇପ୍ ପାଣି ବି ହେଇଛି, ସେ ପାଇପ୍ ପାଣି ବି ଆମେ ପାଇପ୍ ବି ପାଇପାରୁନୁ, ସଫିସିଏଣ୍ଟ ବି ଟୋଟାଲ ଆସୁନି। ଅଭିଯୋଗ ଯାଇକି ବ୍ଲକରେ ଜଣେଇଥିଲେ, ପଞ୍ଚାୟତରେ ବି କହିଥିଲେ, ବହୁତ ବାର ଯାଇକି କହିଲେଣି କିନ୍ତୁ କେହି ଶୁଣୁନାହାନ୍ତି। ଗାଁରେ ଗୋଟିଏ କୂଅ ଓ ଗୋଟିଏ ପୋଖରୀ ରହିଛି, ମାତ୍ର କୂଅରୁ ପାଣି 30 ଫୁଟ ତଳେ ରହିଥିବାରୁ ଲୋକେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଜଳ ସଙ୍କଟ ଦୂର କରିବା ପାଇଁ ଗାଁରେ ଏକ ପାଣି ଟାଙ୍କି ବସିଛି। କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଅଛି, ପାଇପ୍ ବି ବିଛା ଯାଇଛି, ମାତ୍ର ଏଥିରୁ ପାଣି ଆସୁନି, ଫଳରେ ଲକ୍ଷାଧିକ ଟଙ୍କା ବ୍ୟୟରେ କାହା ସ୍ୱାର୍ଥ ପାଇଁ ଏହି ପାଣି ଟାଙ୍କି ନିର୍ମାଣ ହୋଇଛି ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଗାଁରେ ଜଳ ସଙ୍କଟ ଦୂର କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡମ୍ପଡ଼ା ବିଡିଓ। ଇଲେକ୍ସନ୍ ଟାଇମ୍ରେ ନେତା ମାନେ ଆସୁଛନ୍ତି ଘର ଘରକୁ ବୁଲିକି, ପାଣି ଏଇଟା ସୁବିଧା କରିବୁ ସେଇଟା ସୁବିଧା କରିବୁ ବହୁତ କଥା କହିକି ଯାଉଛନ୍ତି, କିନ୍ତୁ ଭରସାରେ ଆମେ ତାଙ୍କ ଇଏରେ ଭାସି ଯାଉଛୁ। ଇଲେକ୍ସନ୍ ସରିଲା ପରେ କେହି ବି ଶୁଣିବାର ନାହିଁ ନା ବୁଝିବାର ନାହିଁ, ତେଣୁ ପାଣି ଏତେ ଅଭାବ ଯେ ଏଇ ପାଣି ପିଇବା ଉପଯୋଗୀ ନୁହେଁ। ମୁଁ 2ଟି ବ୍ଲକ୍ରେ ଚାର୍ଜର ଅଛି, ବାଙ୍କୀ 1 ଏବଂ ବାଙ୍କୀ ଡମ୍ପଡ଼ା, ତ ଆମେ ମଧ୍ୟ ତାକୁ ୱିକ୍ଲି ରେଗୁଲାର ବେସିସ୍ରେ ଆମେ ଆସେସମେଣ୍ଟ କରୁଛୁ, ଏବଂ ତୁରନ୍ତ ଯେଉଁଠି ପାଇପ୍ ଅକାମୀ ହୋଇଛନ୍ତି କିମ୍ବା ଟ୍ୟୁବୱେଲ୍ ଡିସ୍ଫଙ୍କସନାଲ୍ ଅଛି, ଯେଉଁଟା ଆମର 24x7 ଗୋଟେ ଗ୍ରିଭାନ୍ସ ପୋର୍ଟାଲ୍ ଅଛି ତ ବ୍ଲକ୍ରେ, ତ ତା ଥ୍ରୁରେ ଆମେ ଜାଣିକି ସମସ୍ତ ଏସିଏମ୍ମାନଙ୍କୁ RWSS ଜେଇଙ୍କର ତତ୍ତ୍ୱାବଧାନରେ ତାକୁ ତୁରନ୍ତ ମରାମତି କରିବାକୁ ଆମେ ପଦକ୍ଷେପ ମଧ୍ୟ ନେଇଛୁ, ଏବଂ ଯେଉଁଠି ଆମକୁ ଟିକିଏ ଟାଇମ୍ ଲାଗୁଛି ମାନେ 3 ଦିନ ହୋଇଯାଉଛି କି ସ୍ପେୟାର ପାର୍ଟସ୍ ପହଞ୍ଚିନି କି ସେସବୁ ଇସ୍ୟୁଜ୍ ଆସିଛି, ତ ଆମେ ମଧ୍ୟ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଏବଂ PO-ମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ କି ସେମାନେ ସେଠି ଟ୍ୟାଙ୍କର୍ର ୟୁଜ୍ କରିପାରିବେ, ଏବଂ ଟ୍ୟାଙ୍କର୍ ଦ୍ୱାରା ଯେପର୍ଯ୍ୟନ୍ତ ପର୍ମାନେଣ୍ଟଲି ସଲ୍ୟୁସନ୍ ବାହାରିନି ପାଣି ଦେଇପାରିବେ। ଫେଲ୍ ମାରିଛି ବସୁଧା ଯୋଜନା, ଘରେ ଘରେ ଜଳ ଯୋଗାଣ ପାଇଁ ଆସୁଛି ଟଙ୍କା, ମାତ୍ର ଗାଁ ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। କେବେ ଦୂର ହେବ ଜଳ କଷ୍ଟ ତାହା ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।